ମୁଁ ଆଜି ଦୁନିଆର ସବୁଠାରୁ ଦାମୀ ବାଇକ୍ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଗୁଡ଼ିକୁ ଚଲାଇବାକୁ ପ୍ରତ୍ୟେକ ଲୋକ ସ୍ୱପ୍ନ ଦେଖିଥାନ୍ତି, କାରଣ ଏହି ବାଇକ୍ ଗୁଡ଼ିକ ସେତିକି ଶାନଦାର ଅଟେ। ଯଦି ଆପଣ ବାଇକ୍ ଚଲାଇବାକୁ ଭଲ ପାଆନ୍ତି ତାହେଲେ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ବାଇକ୍ ଗୁଡ଼ିକ ଦେଖାଇବାକୁ ଯାଉଛି ଯେଉଁଗୁଡ଼ିକୁ ଦେଖିଲା ପରେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ନମ୍ବର ୱାନ୍, କୋନକୋନ 49। ଏହି ବାଇକ୍କୁ ଦୁନିଆର ସବୁଠାରୁ ଶାନଦାର ବାଇକ୍ର ଆୱାର୍ଡ଼ ମିଳିସାରିଛି। ଏହି ବାଇକ୍ର ସ୍ପିଡ଼ ଏତେ ଅଧିକ ଯେମିତି ଆପଣଙ୍କୁ ଲାଗିବ ଯେ ଆପଣ ଆକାଶରେ ଉଡ଼ୁଛନ୍ତି। ଏହି ବାଇକ୍କୁ ଆମର ଫ୍ୟୁଚର୍ ସହିତ ଯୋଡ଼ାଯାଉଛି, ମାନେ ଆଗାମୀ ଭବିଷ୍ୟତରେ ଏହି ବାଇକ୍ ଆପଣଙ୍କୁ ରୋଡ଼ ଉପରେ ଦେଖିବାକୁ ମିଳିବ। ଏହି ବାଇକ୍ର ଦାମ 2 କୋଟି ଟଙ୍କା ଏବଂ ଏହା ବର୍ତ୍ତମାନ ପୃଥିବୀରେ ମାତ୍ର 3 ଜଣ ଲୋକଙ୍କ ପାଖରେ ଅଛି। ନମ୍ବର 2, ଫ୍ୟୁଚର ବାଇକ୍। ଯଦି ମୋତେ ଏହି ବାଇକ୍ ଗୁଡ଼ିକ ମଧ୍ୟରୁ କୌଣସି ବାଇକ୍ ଚଲାଇବାକୁ ଦିଆଯାଏ ତାହେଲେ ମୁଁ ଏହି ବାଇକ୍କୁ ଚଲାଇବା ପାଇଁ ଚାହିଁବି, କାରଣ ଏହି ବାଇକ୍ ଦେଖିବାକୁ ଯେତିକି ଶାନଦାର ତା'ଠାରୁ ତା'ର ସ୍ପିଡ଼ ବହୁତ ଅଧିକ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି ବାଇକ୍କୁ କେବଳ ଧନୀ ଲୋକମାନେ ଚଲାଇ ପାରିବେ, କାରଣ ଏହାର ଦାମ 1.5 କୋଟି ଟଙ୍କା। ଏତେ ପଇସା ଦେଇ ଏହି ବାଇକ୍କୁ କିଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କେଉଁ ବାଇକ୍ ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମ୍ବର 3, ଅଣ୍ଡର ୱାଟର ବାଇକ୍। ଆପଣ ଏପର୍ଯ୍ୟନ୍ତ କେବଳ ରାସ୍ତା ଉପରେ ଚାଲୁଥିବା ବାଇକ୍ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ପାଣି ଭିତରେ ଚାଲୁଥିବା ବାଇକ୍ ଦେଖାଇବାକୁ ଯାଉଛି, ଯେଉଁଥିରେ ଅକ୍ସିଜେନ୍ ସିଲିଣ୍ଡର ଲାଗିଥାଏ, ଯାହା ସାହାଯ୍ୟରେ ଆପଣ ପାଣି ଭିତରେ ଆରାମରେ ନିଶ୍ୱାସ ନେଇପାରିବେ। ପାଣି ଭିତରେ ମାଛମାନଙ୍କ ସହିତ ଗାଡ଼ି ଉପରେ ବସି ରାଇଡ୍ କରିବାର ମଜା ସମସ୍ତେ ନେଇପାରନ୍ତି ନାହିଁ। ନମ୍ବର 4, BMW 1150। ଏହି ବାଇକ୍କୁ BMW ତିଆରି କରିଛି। ଏହି ବାଇକ୍ରେ ସବୁ ପ୍ରକାର ଅତ୍ୟାଧୁନିକ ଟେକ୍ନୋଲୋଜି ଫିଟ୍ କରାଯାଇଛି, ଯାହା ଏହାକୁ ଅନ୍ୟ ବାଇକ୍ ତୁଳନାରେ ଅଲଗା କରୁଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ତିଆରି କରାଯାଇଥିବା ଏହି ବାଇକ୍ରେ ଟଚ୍ ସ୍କ୍ରିନ୍ ଲାଗିଛି। ଏହି ଟେକ୍ନୋଲୋଜି ଗୁଡ଼ିକ ଯୋଗୁଁ ଏହି ବାଇକ୍ ଚଲାଇବା ଆହୁରି ଆରାମଦାୟକ ହୋଇଯିବ। ନମ୍ବର 5, ଫ୍ୟୁଚର କନସେପ୍ଟ ବାଇକ୍। ଏହି ବାଇକ୍କୁ ମଧ୍ୟ BMW ଡିଜାଇନ୍ କରିଛି। ଏହି ବାଇକ୍କୁ ଥରେ ଦେଖିଲା ପରେ ଆପଣ ଏହାକୁ କିଣିବାକୁ ଇଚ୍ଛା କରିବେ, କାରଣ ଏହି ବାଇକ୍ ସେତିକି ସୁନ୍ଦର। ଏହି ବାଇକ୍ର ବିଶେଷତ୍ୱ ହେଲା ଏହି ବାଇକ୍ ବିଦ୍ୟୁତ ଦ୍ୱାରା ଚାଲେ, କିନ୍ତୁ ତଥାପି ଏହାର ସ୍ପିଡ଼ କୌଣସି ସୁପର ବାଇକ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଯଦି ଏହି ବାଇକ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କୌଣସି ବାଇକ୍ ଚଲାଇବାକୁ ଦିଆଯାଏ ତାହେଲେ ଆପଣ କେଉଁ ବାଇକ୍ ଚଲାଇବେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କର ଯେଉଁ ସାଙ୍ଗମାନେ ବାଇକ୍ ଚଲାଇବାକୁ ଭଲ ପାଆନ୍ତି ତାଙ୍କ ସହିତ ଏହି ଭିଡ଼ିଓକୁ ଶେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।